ମହାରାଜ ସଂକୃତିଙ୍କ ପୁତ୍ର ମହାରାଜ ରନ୍ତିଦେବ ବଡ଼ ଅତିଥିସେବୀ ଥିଲେ। ଆମେ ଯେତେବେଳେ ଭ୍ରମଣ କରି କରି କ୍ଳାନ୍ତ, କ୍ଷୁଧାର୍ତ୍ତ ଓ ତୃଷାର୍ତ୍ତ ହୋଇ କୌଣସି ଘର ଦେଖି ସେଠାକୁ ଯାଉ, ସେତେବେଳେ ମନ ଭିତରଟା କ'ଣ ଯେ ହେଉଥାଏ, ତାହା କେବଳ ଅଙ୍ଗେ ନିଭାଇଥିବା ଲୋକ ହିଁ ଜାଣେ। ଏଇଭଳି ଅତିଥିକୁ ବସିବାକୁ ଆସନ ଦେବା, ମଧୁର ବଚନ ଦ୍ୱାରା ସ୍ୱାଗତ କରିବା, ହାତ ଗୋଡ଼ ଧୋଇବାକୁ ଓ ପିଇବାକୁ ପାଣି ଦେବା ଏବଂ ଯଦି ସମ୍ଭବ ଖାଇବାକୁ ଦେବା ବହୁତ ବଡ଼ ପୁଣ୍ୟ କାର୍ଯ୍ୟ। ଯିଏ ନିଜ ଘରକୁ ଆସିଥିବା ଅତିଥିକୁ ଗାଳି ଦିଏ ଏବଂ ନିରାଶ କରି ଫେରାଇ ଦିଏ, ତାହାର ସମସ୍ତ ପୁଣ୍ୟ ନଷ୍ଟ ହୁଏ। ମହାରାଜ ରନ୍ତିଦେବ ଏତେ ବଡ଼ ଅତିଥିସେବୀ ଥିଲେ ଯେ ଅତିଥିର ଇଚ୍ଛା ଜାଣିବା ମାତ୍ରେ ତାହାର ଇଚ୍ଛିତ ପଦାର୍ଥ ତାକୁ ଦେଇ ଦେଉଥିଲେ। ତାଙ୍କ ନିକଟକୁ ପ୍ରତିଦିନ ହଜାର ହଜାର ଅତିଥି ଆସୁଥିଲେ। ଏହିଭଳି ବାଣ୍ଟି ବାଣ୍ଟି ତାଙ୍କର ସମସ୍ତ ଧନ ସମାପ୍ତ ହୋଇଗଲା। ସେ କାଙ୍ଗାଳ ହୋଇଗଲେ। ମହାରାଜ ନିର୍ଦ୍ଧନ ହୋଇଯିବାରୁ ରାଜମହଲ ଛାଡ଼ିଦେଲେ। ସ୍ତ୍ରୀ ଓ ପୁତ୍ରଙ୍କୁ ସଙ୍ଗରେ ନେଇ ସେ ଜଙ୍ଗଲରେ ଭ୍ରମଣ କରିବାକୁ ଲାଗିଲେ। କ୍ଷତ୍ରିୟ ପାଇଁ ଭିକ୍ଷା ମାଗିବା ମନା, ତେଣୁ ବଣର ଫଳ ମୂଳ କନ୍ଦ ପ୍ରଭୃତି ଦ୍ୱାରା ତାଙ୍କର ନିଜର ତଥା ସ୍ତ୍ରୀ ଓ ପୁତ୍ରଙ୍କର ଭୋକ ମେଣ୍ଟାଉଥିଲେ। ଯାଚିକରି କେହି କିଛି ଦେଲେ ସେ ତାହାକୁ ଗ୍ରହଣ କରୁଥିଲେ। ଥରେ ରନ୍ତିଦେବ ବୁଲୁ ବୁଲୁ ଏପରି ଏକ ଜଙ୍ଗଲରେ ପହଞ୍ଚିଲେ ଯେ ସେଠାରେ ଫଳମୂଳ କନ୍ଦ ତ ଦୂରର କଥା, ପତ୍ର ମଧ୍ୟ ନଥିଲା। ସେ ଜଙ୍ଗଲରେ ଜଳର ଚିହ୍ନବର୍ଣ୍ଣ ବି ନଥିଲା। ଭୋକରେ ରାଣୀ ଓ ରାଜକୁମାର ଛଟପଟ ହେଉଥାନ୍ତି। ଶୋଷରେ ତଣ୍ଟି ଶୁଖିଯାଉଥାଏ। ଦୀର୍ଘ 48 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ମୁନ୍ଦାଏ ଜଳ ମଧ୍ୟ ମିଳିଲା ନାହିଁ। 49ତମ ଦିନ ବେଳକୁ ମହାରାଜ ରନ୍ତିଦେବ ସେହି ଜଙ୍ଗଲର ସୀମା ପାର କରି ବାହାରେ ପହଞ୍ଚିଲେ। ନିକଟସ୍ଥ କୌଣସି ବସ୍ତିରୁ ଜଣେ ଲୋକ ତାଙ୍କୁ ଅତି ଆଦରରେ ଘିଅ ମିଶା କ୍ଷୀରି, ହାଲୁଆ ଏବଂ ଶୀତଳ ଜଳ ଆଣି ଦେଲା। ରନ୍ତିଦେବ ତାହାକୁ ନେଇ ବଡ଼ ଶାନ୍ତିରେ ଭଗବାନଙ୍କୁ ଭୋଗ ଲଗାଇଲେ। 48 ଦିନ ଉପବାସରେ ମୃତପ୍ରାୟ ହୋଇଥିବା ରନ୍ତିଦେବଙ୍କ ମନରେ ମଧ୍ୟ ସେତେବେଳେ ଏହି ଦୁଃଖ ଥିଲା ଯେ ଜୀବନରେ ଆଜି ପ୍ରଥମ ଥର କୌଣସି ଅତିଥିକୁ ଭୋଜନ ନ କରାଇ ତାଙ୍କୁ ଖାଇବାକୁ ପଡ଼ିବ। ସେତିକିବେଳେ ଜଣେ ବ୍ରାହ୍ମଣ ସେଠାକୁ ଆସିଲେ। ବ୍ରାହ୍ମଣ ଜଣକ କ୍ଷୁଧାର୍ତ୍ତ ଥିବାରୁ ଖାଇବାକୁ ମାଗିଲେ। ରାଜା ରନ୍ତିଦେବ ତାଙ୍କୁ ଦେଖି ଅତି ଆନନ୍ଦିତ ହେଲେ ଏବଂ ଅତି ଆଦରରେ ବ୍ରାହ୍ମଣକୁ ଭୋଜନ କରାଇଲେ। ବ୍ରାହ୍ମଣ ପେଟପୂରା ଭୋଜନ କରି ଚାଲିଗଲେ। ଅବଶିଷ୍ଟ ଖାଦ୍ୟରୁ ସ୍ତ୍ରୀ ଓ ପୁତ୍ରଙ୍କୁ ଦେଇସାରି ନିଜ ଭାଗ ନେଇ ଭୋଜନ କରିବାକୁ ବସିବା ବେଳେ ଜଣେ ଭୋକିଲା ଶୂଦ୍ର ଆସି ପହଞ୍ଚିଲା। ରାଜା ତାକୁ ମଧ୍ୟ ଖାଇବାକୁ ଦେଲେ। ଶୂଦ୍ର ଯିବା ପରେ ପରେ ପୁଣି ଜଣେ ଅତିଥି ପହଞ୍ଚିଗଲେ। ତାଙ୍କ ସଙ୍ଗରେ କେତୋଟି କୁକୁର ମଧ୍ୟ ଥିଲେ। ଅତିଥି ଓ କୁକୁର ସମସ୍ତେ ଭୋକିଲା ଥିଲେ। ରାଜା ଅତି ଆଦରରେ ସବୁତକ ଖାଦ୍ୟ ଅତିଥି ଓ ତାଙ୍କ କୁକୁରଙ୍କୁ ଦେଇଦେଲେ। କେବଳ ତାଙ୍କ ପାଖରେ କିଛି ପାଣି ଅବଶିଷ୍ଟ ରହିଲା। ରନ୍ତିଦେବଙ୍କ ଭାଗ୍ୟରେ ସେ ପାଣି ମୁନ୍ଦାକ ମଧ୍ୟ ନଥିଲା। ଶୋଷରେ ତାଙ୍କ ପ୍ରାଣ ଛଟପଟ ହେଉଥାଏ। ମାତ୍ର ସେ ପାଣି ପିଇବାକୁ ଉଦ୍ୟତ ହେବା ମାତ୍ରେ ଦୂରରୁ ଜଣେ ଚଣ୍ଡାଳ ଡାକି ଡାକି ଆସି ପହଞ୍ଚି କହିଲା, ମୁଁ ଜଣେ ଚଣ୍ଡାଳ, ଶୋଷରେ ମୋ ପ୍ରାଣ ଛାଡ଼ିଯାଉଛି, ମୋତେ ଦୟାକରି ଦିଚଳା ପାଣି ଦିଅନ୍ତୁ। ରନ୍ତିଦେବଙ୍କ ଆଖିରୁ ଲୁହ ଝରି ଆସିଲା। ସିଏ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଯଦି ମୋର ଏହି ଜଳଦାନରେ କିଛି ପୁଣ୍ୟ ଥିବ, ତେବେ ତାହାର ଫଳସ୍ୱରୂପ ମୁଁ ଏତିକି ଚାହେଁ ଯେ ଏ ସଂସାରର ଦୁଃଖୀ ପ୍ରାଣୀମାନଙ୍କର ଦୁଃଖ ଦୂର ହୋଇଯାଉ। ଏହା କହି ସେ ଅତି ଆନନ୍ଦ ମନରେ ସେହି ଚଣ୍ଡାଳକୁ ଅବଶିଷ୍ଟ ଜଳ ଦେଇଦେଲେ। ଚଣ୍ଡାଳ ଚାଲିଯିବା ମାତ୍ରେ ମହାରାଜ ରନ୍ତିଦେବ କ୍ଷୁଧା ଓ ତୃଷ୍ଣା କାରଣରୁ ମୂର୍ଚ୍ଛିତ ହୋଇ ତଳେ ପଡ଼ିଗଲେ। କିନ୍ତୁ ତତ୍କ୍ଷଣାତ ସେଠାରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଓ ଧର୍ମରାଜ ଆବିର୍ଭୂତ ହେଲେ। ଏହି ଦେବତାମାନେ ହିଁ ବ୍ରାହ୍ମଣ, ଶୂଦ୍ର, କୁକୁର ମେଳରେ ଥିବା ଅତିଥି ଓ ଚଣ୍ଡାଳ ହୋଇ ରନ୍ତିଦେବଙ୍କ ନିକଟକୁ ଆସିଥିଲେ। ମହାରାଜ ରନ୍ତିଦେବ ଅତିଥି ସେବା ରୂପକ ଧର୍ମ ପ୍ରଭାବରୁ ହିଁ ଭଗବାନଙ୍କର ଦର୍ଶନ ଲାଭ କଲେ।